ହ୍ୟାଲୋ, ହାଏ, ନମସ୍କାର ବନ୍ଧୁମାନେ। ମୁଁ ଆପଣଙ୍କର ପ୍ରିୟ ସୁଭାଷ ନନା, ସୁଭାଷ ଚନ୍ଦ୍ର ଶତପଥୀ। ବର୍ତ୍ତମାନ ବୃକ୍ଷବନ୍ଧୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୟାକରି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ବର୍ତ୍ତମାନ ଦେଖନ୍ତୁ, ଆମେ ଫୁଲକୁଣ୍ଡ, ଫୁଲକୁଣ୍ଡରେ ଗୋଟେ ଗଛ ଲଗାଉଛୁ, ଯେଉଁଟାକି ନର୍ସରୀକି ଯାଇଥିଲି। ସେ କହିବା କଥା, ଏଇଟା ହେଉଛି ବାରମାସୀ ଗେଣ୍ଡୁ। ନନା, ଏ ଗଛଟା ଆପଣ ନିଅନ୍ତୁ, ଏଥିରେ ସବୁଦିନ ଆପଣଙ୍କର ଫୁଲ ଫୁଟିବ। ବାରମାସୀ ଗେଣ୍ଡୁ କହିଛନ୍ତି, ତେଣୁ ମୁଁ ଲଗାଉଛି। ଏ କୁଣ୍ଡଟି ପ୍ରସ୍ତୁତ କରାଯାଇଥିଲା ପୂର୍ବରୁ। ଏଥିରେ ଖତ ଦିଆଯାଇଛି, ମାଟି ଦିଆଯାଇଛି। କୁଣ୍ଡଟିକି ମଧ୍ୟ ପାଣି ଦିଆ ହେଇକିରି ମାଟିଟାକୁ ପଚା ଯାଇଥିଲା। ମାଟିଟା, ମାଟି ଗୋବର ସମ୍ପୂର୍ଣ୍ଣ ଭାବରେ ମିଶିକିରି ମାନେ ସଢ଼ି ଯାଇଛନ୍ତି। ବର୍ତ୍ତମାନ ଆମେ ସେଥିରେ ଗର୍ତ୍ତ କରିକିରି ନର୍ସରୀରୁ ଆଣିଥିବା ବାରମାସୀ ଗେଣ୍ଡୁଟିକୁ ବସେଇଛୁ। ପୁଅ ବର୍ତ୍ତମାନ ସେଥିରେ ଯୋଗ ଦେଇଛି ସେ କାର୍ଯ୍ୟକ୍ରମରେ। ଦେଖନ୍ତୁ, ଗଛ ଯେ କେବଳ ବାହାରେ ବାଡ଼ି ବଗିଚାରେ ଫୁଟିବ ବା ବାଡ଼ି ବଗିଚାରେ ଲଗାଯିବ, ସେ କଥା ନୁହେଁ। ଆପଣ ଛାତ ଉପରେ ଗଛ ଲଗେଇ ପାରିବେ, ଘର ଭିତରେ କୁଣ୍ଡ ରଖି ଆପଣ ଗଛ ଲଗେଇ ପାରିବେ। ଦେଖନ୍ତୁ, ତା ପାଖରେ ମଧ୍ୟ ଯେଉଁ ଗଛ ଅଛି, ଆମେ ମଧ୍ୟ ଫୁଲ ଫୁଟେଇଛୁ। ଦେଖନ୍ତୁ, ଏଇ ଗଛରେ ଫୁଲ ଫୁଟିଛି। ସେ ଗଛ ମଧ୍ୟ କୁଣ୍ଡରେ ଲଗାଯାଇଥିଲା। ଆଉ ଗୋଟିଏ ସୋ ଗଛ ଏପଟେ ଅଛି, ସୁନ୍ଦର ନାଲି ନାଲି ପତ୍ର ତାର। ଆଉ ବର୍ତ୍ତମାନ ଏ ଗେଣ୍ଡୁଟି ଲଗାଯାଉଛି। ବନ୍ଧୁମାନେ ଦେଖନ୍ତୁ, ପ୍ରକୃତରେ ଗଛ ହେଉଛି ଆମର ବନ୍ଧୁ। ଏଇ ଯେଉଁ କାର୍ଯ୍ୟକ୍ରମଟି ଆମେ ପ୍ରସାରଣ କରୁଛୁ, ମୁଁ ଗୋଟେ କ୍ଷୁଦ୍ର ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ହୁଏତ ବ୍ୟସ୍ତ କରୁଥାଇପାରେ। ପ୍ରକୃତରେ ଗଛ ଆମର ବନ୍ଧୁ। ଏ ଦୁନିଆରେ ଯେତେ ବନ୍ଧୁ ଅଛନ୍ତି, କଥାରେ ଅଛି, ନଦେଲେ ନନେଲେ ବନ୍ଧୁ ପର। ଆପଣମାନେ ଯାଉଥିବେ, ହସୁଥିବେ, ଦଉଥିବେ, ତାହେଲେ ବନ୍ଧୁ ଭଲ। ଯେତେବେଳେ ଆପଣ ଅସମର୍ଥ ହେଇଯିବେ, ଯାଇ ଆସିପାରିବେନି ବା ଆପଣଙ୍କ ପାଖରେ କିଛି ଆର୍ଥିକ ସମ୍ବଳ ନଥିବ, ଆପଣ ଦେଇପାରିବେନି, ସେତେବେଳେ ବନ୍ଧୁମାନେ ଆପଣଙ୍କର ପର ହେଇଯିବେ। କିନ୍ତୁ ଏ ଗଛ ଏମିତି ଏକ ବନ୍ଧୁ ଯେ ସବୁଦିନ ଆପଣଙ୍କ ପାଖରେ ଥିବ। ଆପଣ ଗଛଟିଏ ଲଗେଇଥିଲେ ନିଶ୍ଚିତ ଫଳଟିଏ ପାଇବେ ବା ଫୁଲଟିଏ ପାଇବେ। କିଛି ନହେଲେ ବି ଗଛ ଆମକୁ ଟିକେ ଛାଇ ଦେବ। କିଛି ଡଙ୍କ ଜାତୀୟ ଗଛ, ଲାଉ ଗଛ, କଖାରୁ ଗଛ, ପୋଇ ଗଛ, ଏସବୁ ଗଛକୁ ଯଦି ମାନେ ଫଳ ଫୁଲ ନଦେଲେ ଆପଣ ତାଙ୍କର ଡଙ୍କ ପତ୍ରକୁ ଖାଇବି ନିଜର ମାନେ ଯେଉଁ ବୃକ୍ଷ ତାର ଋଣ ଶୁଝି ପାରିବ ଏବଂ ଆପଣ ଗଛଟିଏ ଲଗେଇଥିଲେ ବୋଲି ଅନୁଭବ କରିପାରିବେ। ଆପଣ ସବୁବେଳେ ଗଛଟିଏ ଲଗାନ୍ତୁ। ଗଛଟିଏ ମାଟିଏ, ଗଛ ଆମର ଜୀବନ, ଗଛ ଆମର ବନ୍ଧୁ। ରହୁଛି। ଆଜିର ବୃକ୍ଷବନ୍ଧୁ କାର୍ଯ୍ୟକ୍ରମକୁ, ଏଇ ଅଧ୍ୟାୟଟିକୁ ଏଇଠି ମୁଁ ବିଶ୍ରାମ ଦେଉଛି। ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ। ଆପଣମାନଙ୍କୁ ଅନୁରୋଧ, ବହୁ ସଂଖ୍ୟାରେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ। ଆଜ୍ଞା, ପ୍ରଣାମ।